ନା ଇଏ ତାଙ୍କର ଅପରାଧ ଯୋଉ ପୃଷ୍ଠଭୂମି ଅଛି ଇଏ ଆଉ ଗୋଟେ ନମୁନା ଏଇଟା କିଛି ନୁହଁ ତାଙ୍କ ପାଖରେ ଇଏ ଅପରାଧୀ କି ନିଜେ ଅପରାଧ କରନ୍ତି ଏବଂ ଅପରାଧୀକି ମଧ୍ୟ ପାଳନ୍ତି ଏବଂ ପ୍ରୋଟେକ୍ସନ୍ ଦିଅନ୍ତି ଯୋଉ ମୁଖ୍ୟମନ୍ତ୍ରୀ ସବୁ ସୈତାନ ଏମଏଲ ଏମ୍ପି ମାନଙ୍କୁ ରଖି ନିଜେ ନିର୍ଦ୍ଦୋଷ ବୋଲି ଦର୍ଶାଉଛନ୍ତି ତାହା ଏଠୁ ସ୍ପଷ୍ଟ ଭାବରେ ପ୍ରମାଣ ହେଉଛି ସେ କୋଭଳି ଭାବରେ ସେ ଦଳ ବିଜେଡି ଦଳ ଅପରାଧୀଙ୍କୁ ପ୍ରଶ୍ରୟ ଦିଆଯାଏ ପ୍ରଶ୍ରୟ ଦିଅନ୍ତି ଆପଣ ଦେଖନ୍ତୁ ଗୋଟେ ବିଧାୟକ ଏତିକି ନଲେଜ ନାହିଁ ଯୋଉମାନେ ଲ ମେକର ଯୋଉମାନେ ମାନେ ନିୟମ ଭିତରେ ଅଛନ୍ତି ଯୋଉ ପୋଲିସ ଡିପାର୍ଟମେଣ୍ଟ ସହିତ କେମିତି କଥା ହାନ୍ତି ଯୋଉ ସ୍ଲାଙ୍ଗସରେ ସେ କଥା ହଉଛନ୍ତି ଏଇଟା ଗୋଟେ ବଡ ଅବଦ୍ରାମୀର ପରିଚୟ।